नमस्कार बंधुगण। भाग्यवान पुरुषଙ୍କ 7ଟି ଲକ୍ଷଣ। ପ୍ରତ୍ୟେକ ବ୍ୟକ୍ତିଙ୍କ ଶରୀର ଗଠନ ଭିନ୍ନ ଭିନ୍ନ। ଶାସ୍ତ୍ର ଅନୁସାରେ ଶରୀର ଗଠନ ଏବଂ ବ୍ୟକ୍ତିର ଶରୀରରେ ଥିବା କିଛି ଚିହ୍ନ ଯେକୌଣସି ପୁରୁଷ କିମ୍ବା ମହିଳାଙ୍କ ଜୀବନ ଏବଂ ଭାଗ୍ୟକୁ ପ୍ରକାଶ କରିପାରେ। କିଛି ଶରୀରର ଚିହ୍ନ ମଧ୍ୟ ବ୍ୟକ୍ତିର ଜୀବନରେ ଦୁର୍ଲଭ ସୁଯୋଗକୁ ସୂଚାଇଥାଏ। ଆଜି ଆମେ ଆପଣଙ୍କୁ ସେହି ଚିହ୍ନ ଏବଂ ଶରୀରର ଅଂଶ ବିଷୟରେ କହିବାକୁ ଯାଉଛୁ, ଯାହା ସିଧାସଳଖ ବ୍ୟକ୍ତିର ଜୀବନରେ ଧନ ସହିତ ଜଡ଼ିତ। ଅର୍ଥାତ୍ ଧନ ଆପଣଙ୍କ ପାଇଁ ଭାଗ୍ୟରେ ଅଛି କି ନାହିଁ। ଆଜିର ଭୌତିକବାଦୀ ଦୁନିଆରେ ଧନ ଅତ୍ୟନ୍ତ ଆବଶ୍ୟକ। ଗରିବ ହେଉ କି ଧନୀ, ସମସ୍ତଙ୍କୁ ଟଙ୍କା ଆବଶ୍ୟକ। ଟଙ୍କା ବିନା ଧର୍ମ କିମ୍ବା କର୍ମ କରାଯାଇପାରିବ ନାହିଁ। ଟଙ୍କା ବିନା ଆମେ ଭୋକିଲା ବ୍ୟକ୍ତିଙ୍କୁ ଭୋକ ମଧ୍ୟ ମେଣ୍ଟାଇ ପାରିବୁ ନାହିଁ। ଶାସ୍ତ୍ରରେ ବର୍ଣ୍ଣିତ ଏହି ଚିହ୍ନ ଏବଂ ଶରୀର ଗଠନ ଆଧାରରେ ଏହା ନିର୍ଣ୍ଣୟ କରାଯାଇପାରିବ ଯେ କେଉଁ ବ୍ୟକ୍ତି ବହୁତ ଭାଗ୍ୟବାନ ଏବଂ ତାଙ୍କ ଜୀବନରେ ଧନ ଲେଖା ଅଛି। ଏହି ଲୋକମାନେ ନିଜ ପାଇଁ ଏବଂ ସେମାନଙ୍କ ପରିବାର ଏବଂ ଜୀବନସାଥୀ ପାଇଁ ବହୁତ ଭାଗ୍ୟବାନ ଏବଂ ସେମାନଙ୍କ ଯୋଗୁଁ ସେମାନଙ୍କ ସମଗ୍ର ପରିବାର ଏକ ଖୁସି ଜୀବନ ବିତାନ୍ତି। ତେବେ ଆସନ୍ତୁ ଜାଣିବା ପୁରୁଷଙ୍କ ଶରୀରର ଅଂଶଗୁଡ଼ିକର ଗଠନ କ'ଣ ଏବଂ ସେମାନଙ୍କ ଶରୀରରେ କେଉଁ ଚିହ୍ନ ଅଛି ଯାହା ସେମାନଙ୍କୁ ଭାଗ୍ୟକୁ ସୂଚିତ କରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଯେ ଆପଣଙ୍କ ଆଶୀର୍ବାଦ ସର୍ବଦା ଆମ ସହିତ ରହୁ, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଲେଖନ୍ତୁ। ନମ୍ବର 1, ଏକ ଗୁଣବାନ ସନ୍ତାନ ପାଇବା। ଯେଉଁ ବ୍ୟକ୍ତିଙ୍କ ଘରେ ଗୁଣପୂର୍ଣ୍ଣ ସନ୍ତାନ ଜନ୍ମ ହୁଏ, ସେ ଜଣେ ଭାଗ୍ୟବାନ ପୁରୁଷଠାରୁ କମ୍ ନୁହେଁ। ଶାସ୍ତ୍ରରେ କୁହାଯାଇଛି ଯେ ଯାହାର ଏକ ସଂସ୍କାରୀ, ଶିକ୍ଷିତ ଏବଂ ସମ୍ମାନଜନକ ସନ୍ତାନ ଥାଏ, ସେମାନଙ୍କର ବୃଦ୍ଧାବସ୍ଥା ସୁଖମୟ ହୋଇଯାଏ। ଏପରି ଲୋକମାନେ ବୃଦ୍ଧାବସ୍ଥାରେ ମଧ୍ୟ ସୁଖ ଭୋଗ କରନ୍ତି ଏବଂ ମୃତ୍ୟୁ ପରେ ସ୍ୱର୍ଗକୁ ଯାଆନ୍ତି। ତେଣୁ ଏହା ମଧ୍ୟ କୁହାଯାଏ ଯେ ଯଦି ପୁଅ ଭଲ ହୁଏ ତେବେ ଧନ ଜମା ହୁଏ, ଯଦି ପୁଅ ଖରାପ ହୁଏ ତେବେ ଧନ ନଷ୍ଟ ହୁଏ। ଅର୍ଥାତ୍ ଯଦି ପୁଅ ଭଲ ପୁଅ ହୁଏ ତେବେ ଘରେ ଧନ ଜମା କରିବାର କୌଣସି ଆବଶ୍ୟକତା ନାହିଁ। ସେ ନିଜେ ଟଙ୍କା ରୋଜଗାର କରି ଧନୀ ହୋଇଯିବ। କିନ୍ତୁ ଯଦି ପୁଅ ଖରାପ ହୁଏ ତେବେ ସଂଗୃହୀତ ଧନ ମଧ୍ୟ ନଷ୍ଟ ହୋଇଯାଏ। ନମ୍ବର 2, ଜଣେ ପୁରୁଷ ପାଇଁ ଜଣେ ଭଲ ସ୍ତ୍ରୀ ମିଳିବା ଏକ ବହୁତ ଭାଗ୍ୟବାନ ସଂକେତ କୁହାଯାଏ। ଯେକୌଣସି ମହିଳା ଯିଏ ନିଜ ପରିବାରର ମର୍ଯ୍ୟାଦାକୁ ମନେ ରଖି କାମ କରନ୍ତି, ସେ ହେଉଛନ୍ତି ସୁକନ୍ୟା। ଯେଉଁ ପୁରୁଷଙ୍କ ବୟସ କମ୍ ଥାଏ ସେ ସୁକନ୍ୟା ମହିଳାଙ୍କୁ ବିବାହ କରନ୍ତି। ତାଙ୍କ ଘରେ ସର୍ବଦା ସମୃଦ୍ଧି ଏବଂ ଶାନ୍ତି ରହିଥାଏ। ଆଜିକାଲି ଜଣେ ଭଲ ଜୀବନସାଥୀ ପାଇବା ବହୁତ କଷ୍ଟକର ହୋଇପଡ଼ୁଛି। କଳିଯୁଗର ଏହି ଯୁଗରେ ଯଦି କୌଣସି ପୁରୁଷଙ୍କୁ ସୁକନ୍ୟା ପତ୍ନୀ ମିଳେ, ତେବେ ସେ ଜଣେ ଭାଗ୍ୟବାନ ପୁରୁଷଠାରୁ କମ୍ ନୁହେଁ। ନମ୍ବର 3, ଯେଉଁ ପୁରୁଷଙ୍କ ପିଠିରେ କଇଁଚ ପିଠି ପରି ଆକୃତିର, ସେ ବହୁ ଧନୀ ଏବଂ ଭାଗ୍ୟବାନ। ଶାସ୍ତ୍ର ଅନୁସାରେ ଚଉଡ଼ା ଛାତି ଏବଂ ଲମ୍ବା ନାକ ଥିବା ପୁରୁଷମାନେ ଜୀବନର ପ୍ରାରମ୍ଭରେ ସଫଳତା ପାଇଥାନ୍ତି। ଯଦି ଜଣେ ପୁରୁଷଙ୍କ ତର୍ଜନୀ ଆଙ୍ଗୁଠି ତାଙ୍କ ବୁଢ଼ା ଆଙ୍ଗୁଠିଠାରୁ ଲମ୍ବା ହୋଇଥାଏ, ତେବେ ସେ ଜଣେ ଭଲ ଜୀବନସାଥୀ ପାଆନ୍ତି। ନମ୍ବର 4, ଯେଉଁ ପୁରୁଷମାନଙ୍କ ଛାତିରେ ବହୁତ କେଶ ଥାଏ, ସେମାନେ ନିଜ ଜୀବନରେ ବହୁତ ଖୁସି, ସମୃଦ୍ଧି ଏବଂ ଧନ ଉପଭୋଗ କରନ୍ତି। ଏପରି ଲୋକମାନେ ସ୍ୱଭାବ ଦ୍ୱାରା ବହୁତ ସନ୍ତୁଷ୍ଟ ହୋଇଥାନ୍ତି। ଯେଉଁମାନଙ୍କ ପାଦରେ କମଳ ରଥ ଭଳି ଚିହ୍ନ ଥାଏ, ସେମାନଙ୍କ ଜୀବନ ଖୁସିରେ ପରିପୂର୍ଣ୍ଣ ହୋଇଥାଏ। ଏହା ସହିତ ଯେଉଁ ପୁରୁଷମାନଙ୍କ ହାତରେ 6ଟି ଆଙ୍ଗୁଠି ଥାଏ, ସେମାନେ ସ୍ୱଭାବତଃ ବହୁତ ପରିଶ୍ରମୀ ହୋଇଥାନ୍ତି, ଯାହାଫଳରେ ସେମାନେ ନିଜର ଆର୍ଥିକ ସ୍ଥିତିକୁ ମଜବୁତ କରନ୍ତି ଏବଂ ସେମାନଙ୍କ ଜୀବନରେ କୌଣସି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ ନାହିଁ। ଯଦି କୌଣସି ପୁରୁଷଙ୍କ ପାଦ ନରମ ଏବଂ ଲାଲ ରଙ୍ଗର ହୋଇଥାଏ ଏବଂ ସେମାନଙ୍କ ପାଦ ସର୍ବଦା ଝାଳମୁକ୍ତ ଥାଏ, ତେବେ ସେମାନେ ନିଜ ଜୀବନରେ ବହୁତ ଆରାମ ପାଆନ୍ତି। ନମ୍ବର 5, ଯଦି କୌଣସି ପୁରୁଷଙ୍କ ପାଦରେ ସବୁଠାରୁ ଛୋଟ ଆଙ୍ଗୁଠି ବୁଢ଼ା ଆଙ୍ଗୁଠିଠାରୁ ବଡ଼ ଥାଏ, ତେବେ ଏପରି ଲୋକମାନେ ବହୁତ ଧନୀ ହୋଇଥାନ୍ତି। ଯେଉଁ ପୁରୁଷମାନଙ୍କର ଜଙ୍ଘ ଲମ୍ବା, ଘନ ଏବଂ ଶକ୍ତିଶାଳୀ, ସେମାନଙ୍କ ଭାଗ୍ୟ ସର୍ବଦା ସେମାନଙ୍କୁ ସମର୍ଥନ କରେ। ଏହା ସହିତ ଯେଉଁ ପୁରୁଷମାନଙ୍କର କାନ୍ଧ ବହୁତ ଚଉଡ଼ା ଏବଂ ଶକ୍ତିଶାଳୀ, ସେମାନେ ଶାନ୍ତିରେ ଜୀବନଯାପନ କରିବାକୁ ପସନ୍ଦ କରନ୍ତି ଏବଂ ଏପରି ଲୋକମାନେ ନିଜ କଠିନ ପରିଶ୍ରମ ଉପରେ ନିର୍ଭର କରନ୍ତି। ନମ୍ବର 6, ଏକ ଛୋଟ ଗଳା ଏବଂ ଏକ ସାଧାରଣ ଗଳାକୁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଏପରି ଗଳା ଥିବା ଲୋକମାନେ ଯାହାଙ୍କ ଗଳା ବହୁତ ଲମ୍ବା ନୁହେଁ,
ସେମାନଙ୍କ ଜୀବନରେ ବହୁତ ଧନୀ ହୋଇଥାନ୍ତି। ସେମାନେ ବହୁତ ଟଙ୍କା ରୋଜଗାର କରନ୍ତି ଏବଂ ନିଜ ଜୀବନରେ ଅନେକ ସଫଳତା ହାସଲ କରନ୍ତି। ଏପରି ଲୋକମାନେ ସୁଖ ଏବଂ ଶାନ୍ତିରେ ପରିପୂର୍ଣ୍ଣ ଜୀବନ ବଞ୍ଚନ୍ତି। ନମ୍ବର 7, ହାତରେ ଶଙ୍ଖ, ଚକ୍ର, ଗଦା, ରଥ କିମ୍ବା ତୀର ଚିହ୍ନ ଥିବା ଲୋକମାନେ ନିଶ୍ଚିତ ଭାବରେ ନିଜ ଜୀବନରେ କୌଣସି ଜିନିଷ ଉପରେ ଶାସନ କରିବାର ଅଧିକାର ପାଆନ୍ତି। ଏପରି ବ୍ୟକ୍ତିମାନେ ଭୂମି ଏବଂ କୋଠା ନିର୍ମାଣରେ ମଧ୍ୟ ବହୁତ ସଫଳତା ପାଆନ୍ତି ଏବଂ ସେମାନଙ୍କ ଘରେ ସର୍ବଦା ଲକ୍ଷ୍ମୀ ବାସ କରନ୍ତି। ନମ୍ବର 8, ଗୋଲ ମୁଣ୍ଡ ଏବଂ ଚଉଡ଼ା କପାଳ ଥିବା ପୁରୁଷମାନେ ବହୁତ ପ୍ରଭାବଶାଳୀ ଏବଂ ସେମାନଙ୍କ ପରିବାରକୁ ସମସ୍ତ ପ୍ରକାର ଖୁସି ପ୍ରଦାନ କରିବାକୁ ଚେଷ୍ଟା କରନ୍ତି। ନୀଳ କମଳ ପରି ସୁନ୍ଦର ଆଖି ଏବଂ ଆଣ୍ଠୁ ପର୍ଯ୍ୟନ୍ତ ଲମ୍ବା ହାତ ଥିବା ପୁରୁଷମାନେ ଜୀବନ ସାରା ଖୁସି ଉପଭୋଗ କରନ୍ତି। ଏପରି ଲୋକଙ୍କ ହାତରେ ଖ୍ୟାତି ଥାଏ ଏବଂ ସେମାନେ ଯାହା ଚେଷ୍ଟା କରନ୍ତି ସେଥିରେ ସଫଳତା ପାଆନ୍ତି। ନମ୍ବର 9, ପ୍ରଶସ୍ତ ଛାତି, ଗଭୀର ନାଭି ଏବଂ ନରମ ଏବଂ ଗୋଲାପୀ ପାଦ ଥିବା ପୁରୁଷମାନଙ୍କୁ ପ୍ରେମରେ ଅତ୍ୟନ୍ତ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ସେମାନେ ନିଜ ସ୍ତ୍ରୀଙ୍କ ଠାରୁ ସମସ୍ତ ପ୍ରକାର ଖୁସି ପାଆନ୍ତି ଏବଂ ସେମାନଙ୍କ ଜୀବନସାଥୀଙ୍କ ସହିତ ସେମାନଙ୍କର ସମ୍ପର୍କ ସର୍ବଦା ମଧୁର ଥାଏ। ସେମାନଙ୍କର ବୈବାହିକ ଜୀବନ ବହୁତ ଖୁସିର ଏବଂ ପ୍ରେମ ସେମାନଙ୍କ ଜୀବନରେ ଏକ ବିଶେଷ ସ୍ଥାନ ଅଧିକାର କରେ ଏବଂ ସମ୍ପୂର୍ଣ୍ଣ ଖୁସି ଏବଂ ସନ୍ତୋଷ ସହିତ ସେମାନଙ୍କର ଜୀବନ ବଞ୍ଚନ୍ତି। ନମ୍ବର 10, ସୁସ୍ଥ ଶରୀର ଏବଂ ମନ ସୌଭାଗ୍ୟର ସର୍ବୋତ୍ତମ ଲକ୍ଷଣ। ଶାସ୍ତ୍ରରେ କୁହାଯାଇଛି ଯେ ଭାଗ୍ୟବାନ ହେବାର ପ୍ରଥମ ଲକ୍ଷଣ ହେଉଛି ଆପଣଙ୍କ ଶରୀର ସୁସ୍ଥ, କାରଣ ଏକ ସୁସ୍ଥ ଶରୀର ହିଁ ଜୀବନର ଅନନ୍ତ ଆନନ୍ଦର ଏକମାତ୍ର ଉତ୍ସ। ଯଦି କୌଣସି ବ୍ୟକ୍ତି ଅସୁସ୍ଥ ଅଛନ୍ତି ତେବେ ସେମାନେ ଟଙ୍କା ରୋଜଗାର କରିପାରିବେ ନାହିଁ କିମ୍ବା ନିଜର ଧନ ଏବଂ ସମୃଦ୍ଧି ଉପଭୋଗ କରିପାରିବେ ନାହିଁ। ସୁସ୍ଥ ଶରୀର ଥିବା ବ୍ୟକ୍ତିମାନେ ନିଜକୁ ଅତ୍ୟନ୍ତ ଭାଗ୍ୟବାନ ବୋଲି ଭାବିବା ଉଚିତ। ବନ୍ଧୁଗଣ, ଯଦି ଆପଣଙ୍କୁ ଆମର ଏହି ସୂଚନା ପସନ୍ଦ ଆସିଛି ତେବେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଆମର ନୂତନ ଭିଡ଼ିଓ ଗୁଡ଼ିକର ସୂଚନା ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।